Hello dear students, welcome to my YouTube channel. ଆଜି ଆମେ +2 CHSE ପିଲାମାନଙ୍କର 2026ରେ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆମେ ଆଜି ଗୋଟେ କ୍ଲାସ୍ କରିବା। ତେଣୁ ସେମାନଙ୍କର କୋର୍ସ ଅନୁସାରେ ଆମର ପ୍ରଥମ ହେଉଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଶିକ୍ଷାବିତ୍ମାନଙ୍କର ଅବଦାନ, ୟୁନିଟ୍ 1 ତାଙ୍କର ଯେଉଁ ରହିଛି, ଶିକ୍ଷାବିତ୍ମାନଙ୍କର ଅବଦାନ। ତେଣୁ ପ୍ରଥମେ ଆମେ ପଢ଼ିବା କାହାର ନା ମହାତ୍ମା ଗାନ୍ଧୀଙ୍କର। ଆମର ୟୁନିଟ୍ 1ରେ କ'ଣ ସବୁ ରହିଛି ନା ଉପକ୍ରମ ରେ ରହିଛି ମହାତ୍ମା ଗାନ୍ଧୀ। ପ୍ରଥମେ ଅଛି ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ପରିଚୟ, ଦର୍ଶନ, ଶୈକ୍ଷିକ ଦର୍ଶନ, ଅବଦାନ, ମୌଳିକ ଶିକ୍ଷା, ମୌଳିକ ଶିକ୍ଷାର ଅର୍ଥ, ଉଦ୍ଦେଶ୍ୟ, ପାଠ୍ୟକ୍ରମ, ପାଠ୍ୟଦାନ ପଦ୍ଧତି, ଶୃଙ୍ଖଳା, ଶିକ୍ଷକ ବୈଶିଷ୍ଟ୍ୟ, ଗୁଣାବଳୀ ଏବଂ ସ୍ଥିତି। ତାପରେ ପଢ଼ିବା କାହାର ନା ଉତ୍କଳମଣି ଗୋପବନ୍ଧୁ ଦାସ। ମହାତ୍ମା ଗାନ୍ଧୀଙ୍କର ପଢ଼ିବା, ଗୋପବନ୍ଧୁ ଦାସଙ୍କର ପଢ଼ିବା, ସେମିତି ପରିଚୟ, ଅବଦାନ। ତାପରେ ପଢ଼ିବା ଶ୍ରୀ ଅରବିନ୍ଦ ଏବଂ ତାପରେ ପଢ଼ିବା ରୁଷୋ, ତାପରେ ପଢ଼ିବା ଜନ୍ ଡୁଇ। ଏଗୁଡ଼ାକ ପଢ଼ିବା। ଜନ୍ ଡୁଇରେ ରହିଲେ ଆମର ସେମିତି ପରିଚୟ, ଅବଦାନ, ପରୀକ୍ଷାଗାର, ବିଦ୍ୟାଳୟ, ତାପରେ ଶିକ୍ଷାଦାନ ପ୍ରଣାଳୀ, ଶୃଙ୍ଖଳା ଇତ୍ୟାଦି ଇତ୍ୟାଦି। ତେଣୁ ଏଇଗୁଡ଼ିକ ଆମେ ପଢ଼ିବା କାହାର ନା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ, ରୁଷୋ ଏବଂ ଜନ୍ ଡୁଇ। ତେଣୁ ଏଇଗୁଡ଼ିକ ସବୁ ଆମେ